Hello everyone, welcome and welcome back to my mini vlog. So ଆଜିର ବ୍ଲଗ୍ ମୁଁ ଗାଁରୁ ଷ୍ଟାର୍ଟ କରୁଛି। ତ ମୁଁ ରେଡ଼ି ହେଇସାରିଛି, ଘରେ ସମସ୍ତେ ରେଡ଼ି ହେଇସାରିଛନ୍ତି। ମିଶିକି ଯିବୁ ମାମୁଁ ଘରକୁ, କାହିଁକି ନା ସାନ ମାମୁଁଙ୍କର ଝିଅର ଆଜି ଫାର୍ଷ୍ଟ ବର୍ଥଡେ, ତ ତାକୁ ସେଲିବ୍ରେଟ୍ କରିବା ପାଇଁ ଆମେ ଯିବୁ। ତ ଚାଲନ୍ତୁ ଯିବା। ଅଟୋରେ ବସିକି ମମି, ମୁଁ, ବୋଉ, ନାନୀ ପଳେଇ ଆସିଲୁ। ତ ପାହାଡ଼ ପର୍ବତ ଅତିକ୍ରମ କରିକି ମାମୁଁ ଘରେ ପହଞ୍ଚି ମୁଁ ସାଙ୍ଗେ ସାଙ୍ଗେ ବାରି ଆଡ଼ିକି ପଳେଇ ଆସିଲି। କେତେ ଗେଣ୍ଡୁ ଫୁଲ ଲାଗିଛି, କେତେ ସୁନ୍ଦର! ସିରିୟସଲି, ଗାଁ ପରିବେଶ ଭଳିଆ ପରିବେଶ ନାହିଁ। ଏ ହେଉଛି ମୋ ଝିଆରୀ ଗୁଡଲି, ମୋ ମାମୁଁ ଝିଅ ଭଉଣୀ, ତାରି ଝିଅ। ସିଏ ଆମ ସହିତ ଟୋଟାଲି ପରିଚିତ ନୁହଁ, ସେଥିପାଇଁ ଆମ ପାଖକୁ ଆସୁନି। ମୁଁ ତାକୁ ବେଲୁନର ଲାଞ୍ଚ ଦେଇକି ଡାକି ଆଣିଲି ଆଉ ଛୋଟିଆ ବେଲୁନଟି ଧରିକି ଠକିଦେଲି। ସେଇ ସେମ୍ ଟ୍ରିକ୍ ଲଗେଇକି ମୋ ଭଉଣୀ ବି ତାକୁ ଧରି ପକେଇଲା ଆଉ ତାପରେ ଏଠି ତାକୁ ହାଏ କହିବାକୁ। ଏତେ ସବୁ ମଜାମସ୍ତି ପରେ କେକ୍ ବି ଆମର ପଳେଇ ଆସିଲା କେକ୍ କଟିଂ ପାଇଁ। ତ ସମସ୍ତେ ଏଇଠି ରେଡ଼ି ହେଇଯାଇଛନ୍ତି କେକ୍ କଟିଂ କରିବା ପାଇଁ। ବଟ୍ କ'ଣ ହବ, ଆମ ମାମୁଁ ଝିଅ ସିଏ ତ ଭିଡ଼କୁ ଦେଖିକି ଏତେ କାନ୍ଦୁଛି। କେକ୍ କାଟିବା ସାରିକି ଆମେ ଆସିଲୁ ଖାଇବା ପାଇଁ। ତ ମୁଁ ଅଧା ଖାଇସାରିଲା ପରେ ଆପଣମାନଙ୍କୁ ଦେଖୁ। ମୋ ଭଉଣୀ ଦେଖନ୍ତୁ, ମୁହଁ ଲୁଚେଇକି ଗିଳିଲା, କାଳେ କିଏ ଦେଖିଦବ। ତ ଆକୁ ଦେଖି ମୋ ମନକୁ ଗୋଟିଏ ଲାଇନ୍ ଆସୁଛି, ଖାଇଯା। ସବୁ କାର୍ଯ୍ୟକ୍ରମ ସାରିକି ମାମୁଁ ମାଇଁ ରିୟାଞ୍ଚିକି ବାଏ କହିକି ଆମେ ଚାଲି ଆସିଲୁ। ଆଉ ଦେଖନ୍ତୁ ଏ ରାସ୍ତାକୁ, ଯଦି ଆପଣମାନଙ୍କୁ କିଛି ବି ଭୂତ ସିନ୍ ମାନେ ସୁଟ୍ କରିବାର ଅଛି ନା, ତ ଏଇ ରାସ୍ତାକୁ ଚାଲି ଆସିବେ। ନା ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଅଛି, ନା ଗୋଟେ ମଣିଷ ଅଛି, ବାସ୍ ଜହ୍ନର ଆଲୁଅ ଟିକେ ପଡ଼ୁଛି, ସିଏ ବି ଦେଖାଯାଉନି। ପୁରା ସୁନସାନ ସଡ଼କ, ମାରିକି କାହାକୁ ଫୋପାଡ଼ି ଦେଲେ ବି ଜଣାପଡ଼ିବନି ରାତି ଅଧରେ, ମାନେ ଏତେ ସୁନସାନ, କ'ଣ କହିବି, ଭୟାନକ ଭୟାନକ। ତାପରେ ସନ୍ଧ୍ୟାବେଳକୁ ତ ଚା ପିଇନଥିଲୁ, ରାତିରେ ଆସିକି ମୁଁ ଟିକେ ଚା କଲି ଆଉ ଜିଜୁଙ୍କର ମୋର ଟିକେ ଚିୟର୍ସ କରିକି ପିଇଦେଲୁ। ତାପରେ ବାଦାମ ଖାଇଦେଲୁ ଆମେ ଶାଳୀ ଭିଣେଇ ମିଶେଇକି। ସୋ ଥକିଗଲି ମୁଁ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବଟ୍ ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କଲାବେଳକୁ ମେ ବି ବହୁତ ଲେଟ୍ ହେଇଯାଇପାରେ, 3 4 ଦିନ ୟା 5 ଦିନ। ସୋ କ୍ଷମା କରିବେ। ରହୁଛି, till then take care, tata, bye। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।